ଜୟ ଜଗନ୍ନାଥ। ସତ୍ୟବଚନକୁ ପୁଣି ସ୍ୱାଗତ। ଆଜିକାଲି ସମସ୍ୟା କାହା ପାଖରେ ନାହିଁ? ସମସ୍ତଙ୍କ ପାଖରେ ସମସ୍ୟା। ଗରିବ କହୁଛି, ମୁଁ ଆଜି କ'ଣ ଖାଇବି, ଭୋକ ଲାଗିଲାଣି। ଧନୀ କହୁଛି, ଏତେ ପ୍ରକାର ଆଇଟମ୍ ଅଛି, ମୁଁ କ'ଣ ଖାଇବି? ଗରିବ କହୁଛି, ପିନ୍ଧିବାକୁ ନାହିଁ, ମୁଁ କ'ଣଟା ପିନ୍ଧିବି? ଧନୀ କହୁଛି, ଏତେ ପ୍ରକାର ଡ୍ରେସ୍ ଅଛି, କ'ଣ ପିନ୍ଧିଲେ ମୁଁ ଭଲ ଦେଖାଯିବି? ଠିକ୍ ନୁହଁ? ତାପରେ ଯେଉଁମାନେ ଗରିବ, ସିଏ କହୁଛନ୍ତି, ମୁଁ କେମିତି ଧନୀ ହେବି? ଧନୀ କହୁଛି, ମୁଁ ତ ଧନୀ ହେଇଗଲି, ସବୁ ପ୍ରକାର ହେଲେ ସୁନ୍ଦର କେମିତି ଦେଖାଯିବି? ଯୁବକମାନେ କହୁଛନ୍ତି, ସମୟ ଟୋଟାଲି ଅଣ୍ଟୁନି, କ'ଣ କରିବି? ବୃଦ୍ଧ କହୁଛନ୍ତି, ଏତେ ସମୟ ବଳୁଛି, ମୁଁ କ'ଣ କରିବି? ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରୋବ୍ଲେମ୍। ମାନେ ପ୍ରୋବ୍ଲେମ୍ ନାହିଁ ବୋଲି କିଛି ନାହିଁ। ଯେଉଁମାନେ ଅବିବାହିତ, ସିଏ କହୁଛନ୍ତି, କେମିତି ବାହା ହେବୁ? ତାଙ୍କର ସେଇଟା ବଡ଼ ସମସ୍ୟା। ଯେଉଁମାନେ ବିବାହିତ, ସିଏ କହୁଛନ୍ତି, ବାହା ହେଇଗଲୁ, ଏ ସମସ୍ୟା, ଏ ଯେଉଁ ବନ୍ଧନ ବାନ୍ଧି ହେଇଯାଇଛୁ, କେମିତି ମୁକ୍ତି ପାଇବୁ? ତେଣୁ ଆଜ୍ଞା, ସମସ୍ୟା କାହାର ନାହିଁ ବୋଲି ସେମିତି କହିପାରିବନି। ସମସ୍ୟା ସମସ୍ତ ଅଛି ସମସ୍ତଙ୍କର। ତେଣୁ ଆପଣ ଭାବନ୍ତୁ କେମିତି ସମସ୍ୟାଟାକୁ ଆରାମସେ ସଲ୍ଭ କରିବେ। ଟେନସନ୍ ଜମା ନିଅନ୍ତୁନି। ଠିକ୍ ନୁହଁ କି? ଜୟ ଜଗନ୍ନାଥ।